ବିଗତ ଫେବୃଆରୀ 2022ରେ ମୋର ଗୋଟେ 16-15 ଗାଡ଼ି କଣ୍ଟେନର୍ ମୁଁ ମୋର ଗାଡ଼ିଟା ବ୍ୟାକ୍ କମ୍ପ୍ରେସର୍ ହୋଇଥିଲା। ଗାଡ଼ିଟା ବ୍ୟାକ୍ କମ୍ପ୍ରେସର୍ ହେଲା, ଡ୍ରାଇଭର୍ କହିଲା ସାର୍ ବ୍ୟାକ୍ କମ୍ପ୍ରେସର୍ ହୋଇଛି, ତାକୁ ଟିକିଏ ଚେକ୍ କରିଦେବା। ମୁଁ କହିଲି ହଉ ଠିକ୍ ଅଛି, ଚେକ୍ କରିଦେବା। ମୁଁ ଅଜଣାତରେ ସେ ନେଇକି ଆମର ଟାଙ୍ଗିରେ ଗୋଟେ ସେ ଗାଡ଼ି, ସେଇ ପ୍ରାୟତଃ ଆମ ଗାଡ଼ିଗୁଡ଼ା ସବୁ ସେଇଠି ସର୍ଭିସିଂ କରାଯାଏ, ସିଏ ଆମର ମାର୍ବଲ ମୋଟର୍ସରେ ମୋ ଗାଡ଼ିଟାକୁ ନେଇକି ଦେଲେ ଫେବୃଆରୀ 27-27-2022ରେ। ତାପରେ ମୋତେ ଡକେଇଲେ, ମୁଁ ଡ୍ରାଇଭରଙ୍କୁ କହିଲି କି ହଉ ଠିକ୍ ଅଛି, ଯାହା କାମ କରିବା କଥା, ବ୍ୟାକ୍ କମ୍ପ୍ରେସର୍ ହେଇଛି ତ ଇଞ୍ଜିନ୍ର କ'ଣ କେମିତି କାମ ହେବ କରିବେ, କହିଲେ ହଉ ଠିକ୍ ଅଛି। ତାଙ୍କ ମ୍ୟାନେଜର୍ ବି କହିଲା ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ, ଗାଡ଼ି ଓକେ ହେଇଯିବ। ଗାଡ଼ି ସେ କାମ କଲେ, 15 ଦିନ ଟାଇମ୍ ନେଲେ, ଏ ପାର୍ଟସ୍ ଆସିନି ସେ ପାର୍ଟସ୍ ଆସିନି। 31 ମାର୍ଚ୍ଚରେ ମୋତେ ଗୋଟେ ବିଲ୍ ଦେଲେ, ସେ ହେଉଛି 1,89,276ର। ମୁଁ ପଚାରିଲି କି ଏତେ ବିଲ୍ ନାହିଁ, ଗାଡ଼ିଟା ଓକେ ପାଇଁ ଏତେ ପଇସା ଲାଗିଲା, ମାନେ ଆଚ୍ଛା ହଉ ଠିକ୍ ଅଛି, କିଛି ଡିସକାଉଣ୍ଟ କରନ୍ତୁ, ମୁଁ ଗାଡ଼ିଟା ନେଇଯିବି। ତାପରେ ସେ ମାନେ 31 ମାର୍ଚ୍ଚ ପରଠାରୁ ମୁଁ କମସେ କମ୍ 10 ଥର ଗଲି, ଯାଇକି ଦେଖିଲି କି ଭାଇ ମୋ ଗାଡ଼ିଟା ଦେଇଦିଅନ୍ତୁ, ବିଲ୍ ନିଅନ୍ତୁ, ମୋ ଗାଡ଼ି ଦିଅନ୍ତୁ। ହଉ ଠିକ୍ ଅଛି, ଗାଡ଼ିଟା ମୋ ସାମ୍ନାରେ ଯିବି, ଗାଡ଼ି ଷ୍ଟାର୍ଟ ହେବା ପାଇଁ ସେ କ'ଣ ଗୋଟେ ପ୍ରେସର୍ ମାରିବେ, ସ୍ପ୍ରେ ଗୋଟେ ମାରିବେ, ସ୍ପ୍ରେ ମାରିକି ଷ୍ଟାର୍ଟ କରିଦେବେ, ଆଉ ତା'ପରେ ସ୍ପ୍ରେ ଯେତେବେଳେ ବନ୍ଦ ହୋଇଯିବ ଆଉ ଷ୍ଟାର୍ଟ ବନ୍ଦ ହୋଇଯିବ। କଲାପରେ ତା'ପରେ ମୁଁ ମେ ମାସରେ ଆସିକି ଆସୋସିଏସନ୍କୁ ଜଣାଇଲି, ତା ପୂର୍ବରୁ ମୁଁ ଜଣାଇନଥିଲି ଆସୋସିଏସନ୍କୁ। ସାର୍ଙ୍କୁ ଜଣାଇଲି କି ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି, ସାର୍ କହିଲେ କି ତମେ ଏତେ ଦିନ ହେଲାଣି କୁଆଡ଼େ ଥିଲେ, ମୁଁ କହିଲି ସାର୍ ମୋତେ ଗାଡ଼ି ଦେଇଦେବ ବୋଲି କହୁଥିଲା, ଆଉ ମୋତେ ଦେଉନାହିଁ ଏପର୍ଯ୍ୟନ୍ତ। ଆସୋସିଏସନ୍କୁ ମୁଁ ଜଣାଇଲା ପରେ ବି ଆମର ମାନେ ମେ ଜୁନ୍ ମାସରେ, ଜୁନ୍ ଜୁଲାଇ ମାସରେ ଆମେ 4 ଥର ଆମେ ଆସୋସିଏସନ୍ 2 ଜଣ 3 ଜଣ ଗଲା ପରେ ବି ଆମେ 10-12 ଜଣ ଆମକୁ ଟାଇମ୍ ଦେଲା କି ଆମକେ ମାନେ ଆମର ଜୁଲାଇରେ ଆମେ ତୁମ ଗାଡ଼ିଟାକୁ ହ୍ୟାଣ୍ଡ ଓଭର ଦେଇଦେବୁ। ମୁଁ ଆସୋସିଏସନ୍ ମେମ୍ବର ଲୋକ ଭାଇମାନଙ୍କୁ ନେଇକି ଗଲି, ଗାଡ଼ି ଟେଷ୍ଟ ଡ୍ରାଇଭ୍ ହେବ, ସେଇଭଳିଆ ସ୍ପ୍ରେ ମାରିକି ଷ୍ଟାର୍ଟ କଲେ। ଷ୍ଟାର୍ଟ କଲାପରେ ଗାଡ଼ି ମାର୍ବଲ ମୋଟର୍ସରୁ 4 କିଲୋମିଟରରେ ଗାଡ଼ି ବନ୍ଦ ହୋଇଗଲା, ଆଉ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ତା'ପରେ ଆମେ 9:00 ତାଙ୍କ ମ୍ୟାନେଜର୍, ତାଙ୍କ ଟେକ୍ନିସିଆନ୍ ସମସ୍ତଙ୍କ ସବୁ ବାଇଟ୍ ନେଲୁ, ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରିକି ଆସିଲୁ। ତା'ପରେ ଆମେ ମୁଁ ଆମର ଆସୋସିଏସନ୍ ଭାଇ କହିଲେ ଠିକ୍ ଅଛି, ଆମେ ଆଉ ଠିକ୍ ମାନେ ନ୍ୟାୟରେ ଯିବା, ଆଉ କୋର୍ଟର ଆଶ୍ରୟ ନିଅ। ମୁଁ ଆମର ଓକିଲ ଧରିକି ମୁଁ କୋର୍ଟରେ ଆଶ୍ରୟ ନେଲି। ନେଲା ପରେ ସିଏ ତାର ଗାଡ଼ି ଯଦି ତାଙ୍କର ବୟାନ ନେଇକି ଯେ ଗାଡ଼ି ଓକେ ହୋଇଯାଇଛି ଆଉ କଷ୍ଟମର୍ ନେଉନି, ଆଉ ଯଦି ଗାଡ଼ି କଷ୍ଟମର୍ ନେଉନି ତାହେଲେ 31 ମାର୍ଚ୍ଚ ଠାରୁ ପର୍ ଡେ 500 ଟଙ୍କା ଆଉ ପ୍ଲସ୍ GST ମୋତେ ବିଲ୍ କରି ଚାଲିଲେ, ମୋତେ ମେଲ୍ ଦେଲେ। ମୁଁ କହିଲି ଗାଡ଼ି ତୁମେ ଓକେ ଦେଉନ, ଆଉ ମୋତେ ମେଲ୍ କାହିଁ କରି ଚାଲିଛ? ସେଥିପାଇଁ ମୁଁ କୋର୍ଟର ଆଶ୍ରୟ ନେଲି। କୋର୍ଟର ବି ଆସିକି ଅଗଷ୍ଟ ମାସରୁ ବର୍ତ୍ତମାନ ପାଆନ୍ତେ 9 ତାରିଖରେ ଆମର ଥିଲା, ଜଜ୍ ଅର୍ଡ଼ର ଦେଇଥିଲେ କି ତୁମେ ଯାଅ ଗାଡ଼ିଟାକୁ ଷ୍ଟାର୍ଟ କର, ଷ୍ଟାର୍ଟ କରିକି ତୁମର ଯାହା ପେମେଣ୍ଟ ଅଛି ଯାହା ଯେମିତି କଥାବାର୍ତ୍ତା କରିକି ଫାଇନାଲ୍ କରିକି ଗାଡ଼ିଟା ହ୍ୟାଣ୍ଡ ଓଭର ନିଅ। ଆମେ ମୋ ମ୍ୟାନେଜର, ମୁଁ ଆଉ ଆମର ଜଣେ ଡ୍ରାଇଭର ଭାଇ ଆଉ ଆମର ଓକିଲ ତାଙ୍କୁ ନେଇକି 9 ତାରିଖ ଦିନ ଯାଇ ପହଞ୍ଚିଲୁ ମାର୍ବଲ ମୋଟର୍ସରେ। ମାର୍ବଲ ମୋଟର୍ସର ଯେଉଁ MD କହୁଛି, ମୁଁ ତ କିଛି ଜାଣିନି, ମୁଁ ଓକିଲ ସାଙ୍ଗରେ କଥା ହେଉଛି। ଓକିଲ ସାଙ୍ଗରେ କଥା ହେଲା ପରେ, ନାଇଁ ଗାଡ଼ି ତ ଓକେ ହେଇନି, ଆଉ ମୁଁ ଟେଷ୍ଟ ଡ୍ରାଇଭ୍ କେମିତି ଦେବି? ଏଇଆ କଲା ପରେ ବି ଆମେ ଫେରିଲି, ଫେରିଲେ ଆସି ପୁଣି ଭାଇଙ୍କୁ ଜଣାଇଲି କି ଭାଇ ଏଇଆ ଏଇଆ ରେକର୍ଡିଂ କରିକି ଆଣିଥିଲି, ପୁଣି ବାଇଟା ନାଇଁ ମାନେ ପ୍ରାୟତଃ ମୁଁ ତାଙ୍କର ମାସେ 1.5 ମାସ ପରେ ମ୍ୟାନେଜର ଚେଞ୍ଜ ଆଉ ତାଙ୍କର ଷ୍ଟାଫ୍ ବି ଚେଞ୍ଜ, ଯାହା ବାଇଟ୍ ମୋତେ ସେ ଦେଇଛନ୍ତି କି ଯେଉଁ ମ୍ୟାନେଜର ଥିଲା ସେ ମ୍ୟାନେଜର ଆଉ ନାହିଁ, ଯେଉଁ ଆମର ଷ୍ଟାଫ୍ ଥିଲେ ଯେଉଁ କାମ କରିକି ଅଧା ଖଣ୍ଡିଆ କରି ପକାଇଛନ୍ତି ସେ ଷ୍ଟାଫ୍ ବି ନାହାନ୍ତି। ମୁଁ ଏବେ ଚାହୁଁଛି କି ମୋ ଗାଡ଼ିଟା କେମିତି ଇଜିଲି ରିକଭରି ହୋଇଯାଉ, କାହିଁକି 10 ମାସ ହେଲାଣି, 10 ମାସ ଭିତରେ ମିନିମମ୍ 6 ଲକ୍ଷ ଟଙ୍କା ମୁଁ ଏକ୍ସପେନ୍ସେସ୍ କରିସାରିଲିଣି, EMI ଆଉ ତା'ପରେ RTO ଇନ୍ସୁରାନ୍ସ ଏସବୁ ଅଲରେଡ଼ି ଗାଡ଼ି ବାହାରିବ ବାହାରିବ ବୋଲି ଅଛି। ପ୍ଲସ୍ ମୁଁ ଯେଉଁଠି ଯେଉଁ ବି କେଉଁ ସଂସ୍ଥାରେ ବି ମୋର 25-30 ଖଣ୍ଡ ଗାଡ଼ି ଅଛି, ମୁଁ କେଉଁ ସଂସ୍ଥାରେ ବି କାମ କରୁଛି, ସେ ସଂସ୍ଥାରେ ମୁଁ ଗାଡ଼ି ପ୍ରୋଭାଇଡ଼୍ କରିପାରୁନି। ଯେତିକି ମୋର ରିକ୍ୱାୟାରମେଣ୍ଟ ତାଙ୍କ ପାଖରେ ମୋ ଗାଡ଼ି ପ୍ରୋଭାଇଡ଼୍ ହୋଇପାରୁନି, କାରଣ ମୋ ଗାଡ଼ି ତ ଫସିକି ଅଛି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି କେମିତି ବି ହେଉ ମୋ ଗାଡ଼ିଟା ସେଠି ଇଜିଲି ରିକଭରି ହେଉ। ମୁଁ କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକାର ପ୍ରେସିଡେଣ୍ଟ ଏବଂ ବର୍ତ୍ତମାନ ଆଉ ଗୋଟେ ସଂଘ ଆମର ଅଲ୍ ଓଡ଼ିଶାର ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ପ୍ରେସିଡେଣ୍ଟ। ମୋର ଏ ଆସୋସିଏସନ୍ର ଯେଉଁ ଭାଇ
4 ମାସ ପୂର୍ବରୁ ମୋତେ କହିଲେ ଯେ ମୋର ଗାଡ଼ି ରଖି 3 ମାସ ହେଲା କାମ କରି କହୁଛନ୍ତି ନେଇଯାଅ, କିନ୍ତୁ ମୁଁ ଗ୍ୟାରେଜ୍ ଯିବା ପରେ ତାଙ୍କ ୱାର୍କସପ୍ ଯିବା ପରେ ସେମାନେ ଗାଡ଼ି ଦେଉନାହାନ୍ତି। ତାପରେ ମୁଁ ନିଜେ କଥା ହେଲି ସେ ଓନର ସହିତ, କଥା ହେଲା ପରେ ସେ କହିଲେ ଯେ ନାଇଁ ନାଇଁ ଗାଡ଼ି କାମ ହେଇକି ଅଛି, ସେ ବାବୁ ପଇସା ଦେଇ ନେଉନାହାନ୍ତି। ମୁଁ ସେଠୁ ତାଙ୍କୁ ବିରକ୍ତ ହେଲି, କହିଲେ ତାହେଲେ ମୋତେ ଯଦି ଅବିଶ୍ୱାସ ଆମ ସଂଘରୁ 5-7 ଜଣ ପଠେଇଲି ମୋର ଫ୍ରଣ୍ଟ ଲାଇନ୍ର ମେମ୍ବରମାନଙ୍କୁ, ସେଠି ବି ସେମାନେ ଗଲେ ବହୁତ କଷ୍ଟରେ ପେଟ୍ରୋଲ ଫେଟ୍ରୋଲ ସ୍ପ୍ରେ କରିକି ଷ୍ଟାର୍ଟ କଲେ, 3-4 କିଲୋମିଟର ଆସିଲା ପରେ ସେ ବନ୍ଦ ହୋଇଗଲା ଯେଉଁଟା କହୁଥିଲେ, ତାପରେ ଫେରି ଆସିଲେ। ତାକୁ ବି ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। ମୁଁ ପଚାରିଲି କିଏ ତୁମେ କ'ଣ କହୁଥିଲ, ତୁମେ ତ ଗାଡ଼ି ଠିକ୍ କରିନ। ତାପରେ ୟାଙ୍କୁ କହିଲେ ତୁମେ ସଂଘ ନାଁ ଧରିଛ, କେତେ କଥା କହିନାହାନ୍ତି, ସଂଘ ଆମର କ'ଣ ତାଡ଼ିବ ଏଇ ଟାଇପ୍ର। ସେଠୁ ସେ ରହିଲେ କଟକ ଭୁବନେଶ୍ୱରରେ, ଆମର ଏଠି କ'ଣ ତାଡ଼ିବ, ଆମେ ଟେଲକୋବାଲାକୁ ବି ଡାକିକି କହିଲୁ ଏଇ ଟାଇପ୍ର ବ୍ୟବହାର କରୁଛନ୍ତି, ତୁମେ ଏଇଟା ବୁଝ, ଯେହେତୁ ତୁମେ ଅଥରାଇଜେସନ୍ ଦେଇଛ ଏଇଟା ନ ବୁଝିଲେ ଆମର ଗୋଟେ ଭାଇ ହାରାସ ହେଇଯାଉଛି, ପ୍ରତି ମାସରେ ତା'ର 50,000 ଟଙ୍କା ଲସ୍ ହେଉଛି, 9 ମାସ ହେଇଗଲା। ତାକୁ ଆମେ ଗୋଟେ ଲେଟର୍ ପ୍ୟାଡ଼୍ରେ ଟେଲକୋ ବି ଚିଠି କଲୁ ଆମ ସଂଘ ତରଫରୁ। ଆମେ ବହୁତ ବାର ବି ତାଙ୍କ ଯିଏ ହାୟର ଅଫିସର ଅଛନ୍ତି ଡକେଇକିରି ବସେଇକିରି ମିଟିଂ କଲୁ, ସେଥିରେ ଯେତେବେଳେ କାମ ନହେଲା ଆମେ ବାଧ୍ୟ ହେଇକି ଆମେ ଗୋଟେ ଲେଟର୍ କଲୁ ଯେ ଏଇଟା ଖୁବ୍ ଶୀଘ୍ର ଟୁଟା, ନହେଲେ ଆମେ ଆଗାମୀ ଦିନରେ ଆମ ସଂଘ ତା ପାଇଁ ବିରୋଧ କରିବ। ସେ ତାର ବି କିଛି ନେଲେନି। ଆମେ ବାଧ୍ୟ ହୋଇ ଆଜି ଗଣମାଧ୍ୟମରେ ଜଣାଉଛୁ, ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଯେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେବୁ, ଯଦି 7 ଦିନ ଭିତରେ ସେ ଗାଡ଼ିଟିକି ଏ ଭାଇକି ସାହାଯ୍ୟ ନ କଲେ ଆମ ଭାଇଟା ଭାସିଯିବ, ଆମ ସଂଘ ଥାଇ ଲାଭ କ'ଣ। ସେଥିପାଇଁ ଆମେ 7 ଦିନ ଭିତରେ ଯଦି ନ କଲେ ଆମେ ବାଧ୍ୟ ହୋଇ ଟେଲକୋ ସାମ୍ନାରେ ଧାରଣା ଦେବୁ, ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟେଲକୋ ଅଫିସ୍ ବନ୍ଦ କରି ରଖିବୁ। ମୁଁ ଆଉ ଗୋଟେ କଥା ଛାଡ଼ିଦେଲି ଯେ ମାର୍ବଲ ମୋଟରରେ ପ୍ରାୟ 8-10 ଜଣ ଆମର ସଂଘର ମେମ୍ବରମାନେ ଏଠି ଆପତ୍ତି କରିଛନ୍ତି ଯେ ସେ ଯେଉଁ ଗାଡ଼ିଟା ମ୍ୟାକ୍ସିମମ୍ 2,000 ଟଙ୍କା ଭିତରେ ଖର୍ଚ୍ଚ ଥିବ ତାକୁ 15-20 ହଜାର ଖର୍ଚ୍ଚ କରେଇବେ, କିନ୍ତୁ ଖର୍ଚ୍ଚ କଲାପରେ ବି ସେ ଗାଡ଼ି ଚାଲିବନି, ସେ କିଛି ବାଟ ଆସିଲା ପରେ ସେ ଗାଡ଼ି ବ୍ରେକ୍ଡାଉନ୍ ହେବ। ସେ ତୃତୀୟ ମୋଟରରେ କାମ ହୋଇଛି, ଆମ ସଂଘବାଲା ଯାଇକିରି କରିଛି, ସେ ଲାଷ୍ଟକୁ ଟେଲକୋବାଲା ବି ତାକୁ ନିଜ ପକେଟରୁ ମାନେ ୱାରେଣ୍ଟି ଭଳିଆ ତାକୁ ଦେଇକିରି ତାକୁ ସଲ୍ଭ କରିଛନ୍ତି। ଏହାର ସମସ୍ତ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆମେ ଏତିକି ଜାଣୁଛୁ ବୋଧେ ମାର୍ବଲ ମୋଟର ଗୋଟେ ଫ୍ଲଡ୍ ସଂସ୍ଥା, ଟେଲକୋ ତାକୁ ଯେଉଁ ଅଥରାଇଜେସନ୍ ଦେଇଛନ୍ତି ସେ ଫ୍ଲଡ୍ଟାକୁ ଆମେ ଚାହୁଁଛୁ ଆମ ଭଳିଆ ଅନ୍ୟ ଭାଇମାନେ ଆଉ ବଳି ନ ପଡ଼ନ୍ତୁ, କାହିଁକିନା ଯିଏ ସେଠିକି ଯାଉଛନ୍ତି ହଇରାଣ ହେଉଛନ୍ତି, ଆଉ ତାକୁ ଯଦି କାଟିକି ଗୋଟେ ଭଲ ହ୍ୱାଟ୍ସଅପ୍ ଦିଅନ୍ତେ ଭଲ ହୁଅନ୍ତା, ଆଉ ୟାଙ୍କର ଯେତେ ଶୀଘ୍ର କାମ କରିଦେଲେ ଆମେ ଉପକୃତ ହେବୁ, ଆମ ସଂଘର ଗୋଟେ ସମ୍ମାନ ରହିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।